ଚୁଲିରେ ତ ନିଆଁ ନାହିଁ, କିଛି ନାହିଁ, କ'ଣ କରୁଛ ସେ ତ ଏଇଠି ଆସି ବସିକି ବାରଟାରେ? ଏତେ ଖରା, ଏତେ ଗରମ, ଭଗବାନ। ଖରା ଆମ କେଉଁଝରଟା ବା ଥଣ୍ଡା ଏରିଆ। ସମସ୍ତେ କୁହନ୍ତି କେଉଁଝର କ୍ଲାଇମେଟଟା ବହୁତ ଭଲ, ବହୁତ ଥଣ୍ଡା, ସେପଟେ ପାହାଡ଼ ଏରିଆ। ସେଥିପାଇଁ ମୁଁ ଏଠି ସେକି ହେଉଛି ଗରମରେ। ସେକି ହେଉଛ? ଗରମରେ ବି ମୋତେ ଶୀତ ଲାଗୁଛି, ମୁଁ ସେକି ହେଉଛି। ଆଉ ଏମିତି ଅଙ୍ଗାରେ ଆଉ କ'ଣ ହୁଏ? ସତରେ ଭାବିଲେ କି ମୁଁ ସେକି ହେଉଛି ଗରମ ଦିନ, ମୁଁ କ'ଣ ପାଗଳ ନା କ'ଣ? କିଏ ଜାଣିଛି। ସେମିତି ଆଉ ଯୋଉ ଖରାଟାରେ ଚୁଲି ପାଖରେ ନୁହଁ। ମୁଁ ଆକ୍ଚୁଆଲି ଆଜି ଜଲ୍ଦି ଟିକେ ରୋଷେଇ ସରିଯାଇଥିଲା, ଯେହେତୁ ଗରମ ଦିନ ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛୁ। ସରିଲା ପରେ ମୋର ଏଠି ଭାତ ହାଣ୍ଡି ନେଲା ପରେ ମନେ ପଡ଼ିଲା ଯେ ଗୋଟେ ଜିନିଷ, ଯେ ଆଗରୁ ଯେଉଁ ଆମ ଆଈ ଜେଜେମା ମାନେ ବନଉଥିଲେ ପୁରୁଣା ଷ୍ଟାଇଲରେ ଖାଇବା, ସବୁ କମ୍ ତେଲ ମସଲା, ସେଥିରେ ମୋତେ ଇଚ୍ଛା ହେଲା ଟିକେ ଗୋଟେ ପତ୍ରପୋଡ଼ା କରିବା ପାଇଁ, ଯେହେତୁ ଗୋଟେ ପତ୍ରପୋଡ଼ା କରିବା ପାଇଁ, ଯେହେତୁ ପରିବା ନଥିବ, ଏମିତି ଆଳୁରେ ଏଇଟା ମୁଁ ବନେଇଛି ଆଜି। ଗୋଳେଇ ଦେଇଛି। ଦୁଃଖର ବିଷୟ ଯେ ମୁଁ ଆପଣଙ୍କ ସହିତ ଫୁଲ୍ ଭିଡ଼ିଓଟା ସେୟାର କରିପାରୁନି। ବାସ୍ ମୁଁ ସବୁ ରେଡ଼ି କରିଦେଇଛି ଆଉ ମୋ ହଜବେଣ୍ଡ କ୍ୟାମେରା ଧରିକି ପହଞ୍ଚିଲେ, ଯେହେତୁ ବାନ୍ଧି ନଥିଲି। ଏଠି ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟମାଟୋ ସହିତ ଆମର ଯେଉଁ ବେସରଟା, ଯେଉଁଟା ନର୍ମାଲ ବେସର, କିଛି ଧଳା ସୋରିଷ, କିଛି କଳା ସୋରିଷ, ଜିରା, ରସୁଣ, ଲଙ୍କାକୁ ବାଟି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇଛି। ତା ସହିତ ଏଇଟା ମୁଁ ଆଡ଼୍ କରିବି, ମାନେ କିଛି ରସୁଣ ଆଉ କଞ୍ଚା ଲଙ୍କା। ଏଇଟା ରସୁଣ କଞ୍ଚା ଲଙ୍କାଟା ଟିକେ ଅଧିକା ଦେଲେ ଫ୍ଲେଭର ଭଲ ଆସିବ। ସୋରିଷ ତେଲ ଅଲରେଡ଼ି ମୁଁ ଗୋଳେଇଛି, ବାସ୍ ଆଉ ଟିକେ ଖାଲି ଉପରେ ଦେଇଦେବା ବାସ୍ନା ପାଇଁ। ତ ମୁଁ ଆଜି ଗୋଟେ ଆଳୁରେ ପତ୍ରପୋଡ଼ା କରିବି। ପରିବା କେତେ ଡେଲି ଡେଲି ଖାଇବୁ? ପରିବା ସବୁବେଳେ ଖାଇଲାକୁ ଭଲ ଲାଗୁନି। ପଖାଳ ଖାଇବା ପାଇଁ, ପଖାଳରେ ଖାଇବା ପାଇଁ। ଖରା ଦିନରେ ଏମିତି ଆପଣମାନେ ବନାନ୍ତୁ, ବଢ଼ିଆ ଲାଗିବ। ତ ମୁଁ ରେଡ଼ି ପୁଣି ଚୁଲି ନିଆଁରେ ଏମିତି ବାନ୍ଧିକି ରେଡ଼ି କରିବି। ଆଉ ତ ରେଡ଼ି ହେଇଗଲା। ମୁଁ ତାକୁ ପୁରା କଦଳୀ ପଟୁଆରେ ହିଁ ବାନ୍ଧୁଛି, ପୁରା ଏମିତି ହାଲକା ହାଲକା। ପୁରା ନିଆଁ ଜଳେଇକି ଦେବେନି, ଏମିତି ଅଙ୍ଗାର ଥିବ, ଜାଳ ଟିକେ ଥିବ, ଚୁଲି ପୁରା ଗରମ ଅଛି, ସେଇଥିରେ ଆମେ ଏଇଟାକୁ ଥୋଇଦେବା। ମାନେ ପତ୍ରପୋଡ଼ା ତ ଏମିତି ଗ୍ୟାସ୍ରେ ବହୁତ କରିଛି, କିନ୍ତୁ ଚୁଲିରେ ବହୁତ ମାଛର ହେଇଛି, କିନ୍ତୁ ଏମିତି ଆଳୁ ପତ୍ରପୋଡ଼ା ମୁଁ ଆକ୍ଚୁଆଲି କରିନି, ଫାର୍ଷ୍ଟ ଟାଇମ୍ ଏଇଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ହେଇଗଲା ମୋର ପତୁଆ। ଏଇଟା ହେଉଛି ଆଳୁ ପତ୍ରପୋଡ଼ା, ମାନେ ପତୁଆଟା। ତ ମୁଁ ଟିକେଠୁ ଆଉ ସମ୍ଭାଳି ପାରିଲିନି, ଖୋଲିକି ଦେଖିଦେଇଛି ତମେ ଆସିଲା ଭିତରେ। ତ ମୁଁ ଖାଇନି କିନ୍ତୁ ଟେଷ୍ଟ କରିନି। ଏଇଟା ହେଉଛି ପୁରା, ଦେଖନ୍ତୁ କେମିତି ପୋଡ଼ିଛି ପତ୍ରଟାକୁ। ତ ଦେଖିକି ଜାଣିପାରୁଥିବେ ପତ୍ରଟା ଭିତରେ କେମିତି ପୋଡ଼ିଥିବ। ଆଉ ପୁରା ପୋଡ଼ା ବାସ୍ନାଟା ଆସୁଛି। ଆଉ ମୁଁ ଟିକେ ଏଇ ଟେଷ୍ଟ କରିକି କହିବି ଯେ କେମିତି ଲାଗୁଛି। ଆକ୍ଚୁଆଲି ମୁଁ କହିଥିଲି ମୁଁ ଟିକେ ଟେଷ୍ଟ କରିବି, ତ ମୁଁ ସେଥିପାଇଁ ଟେଷ୍ଟ କରିବି। ପୁରା ଗରମ, ମାନେ ପ୍ରବଳ। ମାନେ ପତୁଆଟା ଏମିତିରେ ତ ନର୍ମାଲି ବହୁତ ଭଲ ଲାଗେ, କିନ୍ତୁ ଯେଉଁ ଆଳୁ ସହିତ ସୋରିଷ ତେଲ ବାସ୍ନାଟା ଆଉ ରସୁଣର ଫ୍ଲେଭରଟା ବହୁତ ସୁନ୍ଦର ଲାଗୁଛି, ପତ୍ରର ବାସ୍ନା, ପୋଡ଼ା ବାସ୍ନାଟା। ଆପଣମାନେ ବି ନିଶ୍ଚୟ ଏମିତି ଯଦି ଚାନ୍ସ କେବେ ପାଇବେ, ଚୁଲି ଥିବ, ଜାଳ ଥିବ, ନିହାତି ଟ୍ରାଏ କରିବେ। ବହୁତ ହି ଟେଷ୍ଟି ଲାଗିବ, ବହୁତ ଜଲ୍ଦି ବି ହେଇଯିବ। ଆଳୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁ ଟାଇମ୍ରେ ଥାଏ। ତ ଆଜିର ରେସିପିଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ କେଉଁମାନଙ୍କୁ ଏମିତି ପତୁଆ ପସନ୍ଦ ସେଇଟା ମଧ୍ୟ କମେଣ୍ଟ କରିବେ, ବିଲକୁଲ ବି ଭୁଲିବେନି। ତ ମୁଁ ଚାଲି ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲାଣି। ପଖାଳ ଥାଳି ଏପଟେ ରେଡ଼ି ହେଇକି ଥୁଆ ହେଇଛି, ମୁଁ ଖାଇବି। ତ ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। Bye bye.